ପାଣି କାଦୁଅରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାଇ ଅଞ୍ଚଳର ବିସ୍ଥାପିତ ବଗପାଟିଆରେ ଥଇଥାନ ହୋଇଥିବା ଲୋକେ ନାନା ହଇରାଣ ହେଉଛନ୍ତି। ଆଗକୁ ଅଧିକ ବର୍ଷା ହେଲେ ସେମାନଙ୍କ ଜୀବନ ଦୁର୍ବିସହ ହୋଇଯିବ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଦିନେ ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସାତଭାୟାବାସୀଙ୍କ ଥଇଥାନସ୍ଥଳୀ ବଗପାଟିଆ ଅଞ୍ଚଳ। ଚାରିଆଡ଼େ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଘର ଭିତରେ ପାଣିର ସୁଅ, କିଏ ହାତରେ ତ ଆଉ କିଏ ଗରା ବାଲ୍ଟି ଧରି ପାଣି କାଢ଼ୁଛନ୍ତି। ନଳକୂଅ ବି କାଦୁଅରେ ପୋତି ହୋଇଯାଇଛି। ପିଲାମାନେ ସ୍କୁଲ ଯିବାଠୁ ଆରମ୍ଭ କରି ରୋଗୀ ଡାକ୍ତରଖାନା ଯିବା ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଗବାଟିଆ ରାସ୍ତା ଏ ମାଟି ପଛରେ ଯେଉଁ ପଡ଼ିଲା, ହାଇବା ଆସି ମାଟି ପକାଇଲା କି ଟ୍ରାକ୍ଟର ମାଟି ପକାଇଲା, ତାଙ୍କ ଚେନ୍ ପୁଲି ଏସବୁ ଏମିତି ତାଡ଼ିଦେଲା ଯେ ଯାହାକି ଆଉ ଲୋକ ଘରୁ ବାହାରି ପାରୁନାହାନ୍ତିନି, ଛୁଆ ପାଠ ପଢ଼ିବା ଯାଇପାରୁନାହାନ୍ତିନି, ରାସ୍ତା ପୁରା ନଈ ସାଙ୍ଗେ ସମାନ ହେଇଯାଇଛି। ଭଲରେ ଥିଲୁ, ଏଠି ଗଭର୍ଣ୍ଣମେଣ୍ଟ ଆଣି ଏ ଯେଉଁ ଅସୁବିଧାରେ ଆମକୁ କେହି ବି ଏ ଖବର ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ତିନି ଚାରି ଦିନ ହେଲା ଆମେ ଏ ଅସୁବିଧାରେ ଚାଲିଛୁ। କ'ଣ ଅସୁବିଧା ନ ହେଇଛି, ଆମେ ତ ଏଠି ଚଳିପାରୁନୁ, ପିଲା ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତିନି, ଯେଉଁ ଅସୁବିଧାରେ ଚଳୁ। ଚାରି ଦିନ ଆଣି ଗୋଡ଼ ହାତ ସବୁ ଘା ହେଇଗଲାଣି, ଗୋଟା ପାଣି ଗୋଟେ ଟ୍ୟୁବୱେଲ୍ରୁ ପାଣି ନେଇକି ଆମ ଗୋଟା ରୋଷେଇ କରି ଖାଇପାରୁନୁ, ବହୁତ ଅସୁବିଧା। ଗୋଟେ ପିଲା ପିଲା କେଲା ଅସୁସ୍ଥ ପିଲା ଡେଲିଭରି ସ୍ତ୍ରୀ ଯାଇପାରୁନି, ଅସୁସ୍ଥ ପୁରା, ମେଡ଼ିକାଲ ବି ଯାଇପାରୁନାହାନ୍ତି, ଦୋକାନ ସଉଦା ଟିକେ ଆଣିକି ବି ଆମେ ଚଳିପାରୁନୁ। ବର୍ତ୍ତମାନ ପ୍ରଥମ ମୌସୁମୀ ବର୍ଷାରେ ବଗବାଟିଆ ଥଇଥାନସ୍ଥଳୀ ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛି, ଖାଲ ଢିପ ଏତେ ହୋଇଯାଇଛି, ପାଣି ଜମି ରହୁଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ପିଲା ସ୍କୁଲ ପିଲାମାନେ ସ୍କୁଲକୁ ଯିବା ପାଇଁ ଆଣ୍ଠିଏ ପାଣିରେ ପଶିକି ଯିବାକୁ ପଡ଼ୁଛି, ଏବଂ ଆମେ ରୋଗୀ ସେବା ମାନେ ଆମର ଯେଉଁ ରୋଗ ହେଲେ ଆମେ ଡାକ୍ତରଖାନା ଯିବା ପାଇଁ ଆମ ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି, ଯାହାଫଳରେ ମାନେ ବର୍ତ୍ତମାନ ପାଣି ଜମି ରହିବା ଫଳରେ ବହୁତ ଅସୁବିଧା ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସମୁଦ୍ର ମୁହଁରେ ବସବାସ କରୁଥିଲେ ସାତ ଭାୟର 571 ପରିବାର, ଏମାନଙ୍କୁ ବଗପାଟିଆରେ ଥଇଥାନ କରିଛନ୍ତି ସରକାର। ହେଲେ ବର୍ଷାରେ ବଗପାଟିଆର ଏଭଳି ଅବସ୍ଥା ଯୋଗୁଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଅନ୍ୟପଟେ ଖାଲୁଆ ଅଞ୍ଚଳ ହୋଇଥିବାରୁ ଓସଡ଼ମା ପକ୍ଷରୁ 4 କୋଟି ଟଙ୍କା ବ୍ୟୟରେ ଏଠାରେ ମାଟି ପକାଯାଇଥିଲା। ହଠାତ୍ ବର୍ଷା ଯୋଗୁଁ ଏପରି ଅବସ୍ଥା ହୋଇଥିବା ରାଜନଗର ତହସିଲଦାର କହିଛନ୍ତି। ଏଠି ସରକାର ଆମକୁ ଆଣି ଥଇଥାନ କଲା ବଗପାଟିଆରେ, କିନ୍ତୁ ଆମେ ସାତଭାଇରେ ଯେପରି ଥିଲୁ ଏଠି ତାଠାରୁ ଅଧିକା କିଛି ଦୁଃଖରେ ରହିଛୁ। ଯେଉଁ ମାଟି ଫିଲିଂ କରାଗଲା, ରାସ୍ତା ଉପରେ ମାଟି ପଡ଼ିଲା, ସେ ମାଟି ରାସ୍ତା ଉପରେ ଜମାଟ ହେଇ ଟିକେ ବର୍ଷାରେ ଏମିତି ରାସ୍ତା କାଦୁଅ ହେଇଗଲା, ନାହିଁ ନଥିବା ଅବସ୍ଥା। ଶିଶୁପୁତ୍ର ଜଣେ ଇଏ ପ୍ରସୂତି ମହିଳା କଲେ ଯିଏକି ଗାଡ଼ି ଆସିପାରିଲା ନା, ଡୁଳା ଭାରରେ ବି ନେଇପାରିଲୁନି, ସେ ତାଙ୍କ ଘରେ ପାଣି ବି ପଶିଯାଇଛି, ସିଏ ବର୍ତ୍ତମାନ ପର ଘରେ ଆଶ୍ରୟ ନେଇଛନ୍ତି। ସେଠି ଓସଡ଼ମା ତରଫରୁ 4 କୋଟି ଟଙ୍କାର ମାଟି ଫିଲିଂ କରାଯାଇଛି, ଏବଂ ଜଷ୍ଟ ଫିଲିଂ ଏ ତ ସରିଛି, ଆରମ୍ଭ ତ ସରିନାହିଁ, ବର୍ଷା ଅଚାନକ ବର୍ଷା ଆସିଗଲା, ତେଣୁ ବର୍ଷା ଯୋଗୁଁ ସେ ମାଟି ଗୁଡ଼ିକ ସବୁ ଲେବଲିଂ କରାଯାଇପାରିଲା ନାହିଁ, ଏବଂ ସେଥିପାଇଁ ଚାରି ପାଣି ଟିକେ ବର୍ଷା ପାଣି ଯେଉଁ ହେଇଯାଇଛି, ବର୍ଷା ପାଣିଟା ସେ ଦାୟୀ ସେମିତି କହିପାରିବେନି, କିନ୍ତୁ ମାଟି ଯଦି ଆସିଛି, ମାଟି ପଡ଼ୁଥିଲା ଏବଂ ମାଟି ପକା ଚାଲିଥିଲା, ଏବଂ ପରେ ପରେ ତ ବର୍ଷା ଆରମ୍ଭ ହେଇଗଲା ଆଉ। ଥଇଥାନ ପୂର୍ବରୁ ପ୍ରଶାସନ ବଗପାଟିଆରେ ବିଧିବଦ୍ଧ ବ୍ୟବସ୍ଥା କରିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।